କଂଗ୍ରେସ ଏବେ ଆଉ କାହାର ବୋଝ ବୋହିବ ନାହିଁ। ବାପ କ'ଣ ଥିଲେ, ସେ ନିଜେ କ'ଣ ଥିଲେ କିମ୍ବା ଦଳରେ ସେ କେତେ ବରିଷ୍ଠ, ସେସବୁ ଆଉ ଦେଖାଯିବ ନାହିଁ। ଯିଏ ଦଳରେ ଶୃଙ୍ଖଳିତ, ଯିଏ ଦଳ ପ୍ରତି ଅନୁଗତ ଓ ଯିଏ ଏକ ବିଚାରଧାରାରେ କଂଗ୍ରେସରେ ରହି ଆଗକୁ ଲଢ଼ିବାକୁ ପ୍ରସ୍ତୁତ, ସେହିମାନଙ୍କୁ ମିଳିବ ପ୍ରାଧାନ୍ୟ ଆଉ ଅନ୍ୟମାନଙ୍କୁ ଦିଆଯିବ ବାଦ୍। ଏହି କଥା ଆମେ କହୁନାହୁଁ, ରାଜ୍ୟ କଂଗ୍ରେସର ଅଧ୍ୟକ୍ଷ ତଥା ବରିଷ୍ଠ ନେତାଙ୍କ ମୁହଁରୁ ଶୁଣିବାକୁ ମିଳିଛି। ହଁ ଆଜ୍ଞା, ଏବେ ଆରମ୍ଭ ହୋଇଛି କଂଗ୍ରେସର ଶୃଙ୍ଖଳା ଛାଟ। ବିଜେପି ମୁହାଁ ନେତାଙ୍କୁ ସାବାଡ଼ କରୁଛି କଂଗ୍ରେସ। କଂଗ୍ରେସ ଭବନରେ ଲାଗିଛି ଛଟେଇ। ଆକ୍ସନ ମୋଡକୁ ଆସିଛି ରାଜ୍ୟ କଂଗ୍ରେସ। କଂଗ୍ରେସରୁ ନିଲମ୍ବିତ ହେଉଛନ୍ତି ଗୋଟିଏ ପରେ ଗୋଟିଏ ନେତା। ରାଜ୍ୟ କଂଗ୍ରେସର ସସ୍ପେଣ୍ଡ ତାଲିକାରେ ରହିଛି ଆହୁରି ଅନେକ ନେତାଙ୍କ ନାଁ। କେତେବେଳେ କାହା ପାଳି ବି ପଡ଼ିପାରେ ଆଉ କଂଗ୍ରେସ ଦଳକୁ ହୋଇପାରେ ପତାକାଟ। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଓ ଜଗତସିଂହପୁର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳ ସସ୍ପେଣ୍ଡ କରିବା ପରେ ଆହୁରି ଅନେକ ନେତାଙ୍କ ତାଲିକା ପ୍ରସ୍ତୁତ କରୁଛି ରାଜ୍ୟ କଂଗ୍ରେସ। ଯେଉଁମାନେ କଂଗ୍ରେସରେ ରହି ବିଜେଡି ମୁହାଁ ହେଉଛନ୍ତି ଏବଂ ଦଳର ସଂଗଠନକୁ ଦୁର୍ବଳ କରି ଚାଲିଛନ୍ତି, ସେମାନଙ୍କ ବିରୋଧରେ ଧୀରେ ଧୀରେ ନିର୍ବାଚନ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଂଗ୍ରେସ ରଚିଛି ରଣନୀତି। କଂଗ୍ରେସର ଏହି ନୂଆ ରଣନୀତି ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଏଆଇସିସି ଦେଇଛି ପୂର୍ଣ୍ଣ ସମର୍ଥନ। ଏପରିକି କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା କଂଗ୍ରେସରେ ବିଭେଦ ସୃଷ୍ଟି କରୁଥିବା ତଥା ଦଳରେ ରହି ଦଳକୁ ଦୁର୍ବଳ କରିଥିବା ନେତାମାନଙ୍କୁ ହଟାଇ ନୂଆ ଚେହେରାକୁ ପ୍ରାଧାନ୍ୟ ଦେବାକୁ ନିଷ୍ପତ୍ତି ଶୁଣାଇଛନ୍ତି। ସେହି ଆଧାରରେ ଏଆଇସିସି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ପିସିସିକୁ ନିର୍ଦ୍ଦେଶ ଦେଇଛି। ଅପରପକ୍ଷରେ ବହୁ ବରିଷ୍ଠ ଅବସରପ୍ରାପ୍ତ ପ୍ରଶାସକ ତଥା ବୁଦ୍ଧିଜୀବୀଙ୍କୁ ଦଳ ଗୁରୁ ଦାୟିତ୍ୱ ଦେବାକୁ ଯାଉଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଅବସରପ୍ରାପ୍ତ ବରିଷ୍ଠ ଆଇଏଏସ୍ ଅଫିସର ବିଜୟ ପଟ୍ଟନାୟକ ଦଳକୁ ଆସି ପ୍ରଚାର କମିଟିର ଅଧ୍ୟକ୍ଷ ହେବା ପରେ ଆଉ କିଛି ବରିଷ୍ଠ ପୂର୍ବତନ ପ୍ରଶାସକ କଂଗ୍ରେସକୁ ଆସିବା ନେଇ ବାଟ ଫିଟିଛି। ଏହାରି ଭିତରେ କଂଗ୍ରେସ ମଧ୍ୟ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଗୋପାଳକୃଷ୍ଣ ମହାନ୍ତିଙ୍କୁ ଦଳକୁ ଆଣିଛି। ବିଜେଡି କିମ୍ବା ବିଜେପିରୁ ନେତାଙ୍କୁ ନ ଆଣି ବିଭିନ୍ନ କ୍ଷେତ୍ରରେ ସମାଜରେ ପ୍ରତିଷ୍ଠିତ ହୋଇଥିବା ବା ପାରଦର୍ଶୀ ଥିବା ଲୋକଙ୍କୁ ଦଳରେ ସାମିଲ କରିବା ପାଇଁ ଚାଲିଛି କଂଗ୍ରେସର ପ୍ରଚେଷ୍ଟା। ତେବେ 24 ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ଏହି ନୂଆ ରଣନୀତି ରଚିଛି, ଯାହା ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି। ତେବେ କହିବାକୁ ଗଲେ ରାଜ୍ୟ କଂଗ୍ରେସରେ ଏହି ରଣନୀତି ଏବେ ନିଆଁ ଲାଗିଛି, ଯାହାକୁ ନେଇ ଏବେ ପୁରା ଅଶାନ୍ତ ହୋଇପଡ଼ିଛି ରାଜ୍ୟ କଂଗ୍ରେସ ଆଉ ବିଦ୍ରୋହର ଅଗ୍ନିରେ ଜଳୁଛି ରାଜ୍ୟ କଂଗ୍ରେସ। ତେବେ କଂଗ୍ରେସର ଏହି ରଣନୀତି ପାଇଁ ରାଜ୍ୟ କଂଗ୍ରେସରେ ଆଗକୁ କ'ଣ ସବୁ ଅଦଳ ବଦଳ ହେବାକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନୀତି ରାଜନୀତି।